ଦେଖୁଛନ୍ତି ତ କିଭଳି ଛାତି ଫଟାଇ କାନ୍ଦୁଛନ୍ତି ଏ ମହିଳା ଜଣକ। କ'ଣ ବା ସେ କରିବେ ଯେଉଁ ବିଶ୍ୱାସରେ ସ୍ୱାମୀର ହାତ ଧରି ବାପ ଘରୁ ଶାଶୁଘରକୁ ଆସିଥିଲେ, ଆଜି ସେ ତାଙ୍କ ହାତ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। କେଇ ପଦ କଥା ହୋଇ ଘରୁ ବାହାରି ଆସିଥିଲେ ଗାଧୋଇବା ପାଇଁ, ଆଉ ଗାଧୋଇକି ଆସିଲେ କ'ଣ ଖାଇବେ ବୋଲି ତାଙ୍କ ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରି ରଖିଥିଲେ ସ୍ତ୍ରୀ। ସ୍ୱାମୀ ଗାଧୋଇକି ଆସିବେ ଆଉ ତାଙ୍କୁ ନିଜ ହାତରେ ଖାଇବାକୁ ପରଷିଦେବେ। ହେଲେ ତାଙ୍କର ଏ ଆଶା ଆଶାରେ ରହିଗଲା। ସ୍ୱାମୀ ଗାଧୋଇକି ଆଉ ଘରକୁ ଫେରିନଥିଲେ। ପ୍ରତି ବଦଳରେ ଖବର ଆସିଥିଲା କୁଆଡ଼େ ସ୍ୱାମୀ ଗାଧୋ ଗାଧୋ ପାଣିରେ ବୁଡ଼ି ଯାଇଛନ୍ତି। ଏତିକି କଥା ଶୁଣି ପାଦ ତଳୁ ମାଟି ଖସିଯାଇଥିଲା ଏହି ମହିଳାଙ୍କର। କ'ଣ କରିବେ କିଛି ନ ଭାବି ଧାଇଁ ଯାଇଥିଲେ କେନାଲ ନିକଟକୁ, ଆଉ ସ୍ୱାମୀଙ୍କୁ ନ ପାଇ ସେଇଠି ବସି ଭୋ ଭୋ ହୋଇ କାନ୍ଦିଥିଲେ। ଏପଟେ ତାଙ୍କ ସ୍ୱାମୀଙ୍କୁ ଖୋଜୁଥାନ୍ତି ଅଗ୍ନିଶମ ବିଭାଗ। ଦୀର୍ଘ 4 ଘଣ୍ଟା ଖୋଜିବା ପରେ ମୃତଦେହ ପାଇପ୍ ଭିତରୁ ବାହାରିଥିଲା। ତେବେ ଶ୍ୱଶୁର ଘରକୁ ଆସିଥିଲେ ତିନି ସଡ଼ୁ। ଏତେ ଦିନ ପରେ ଯେତେବେଳେ ସାଙ୍ଗ ହୋଇଥିଲେ ତିନି ଜଣ ଜ୍ୱାଇଁ, ସେ ଟିକେ ଏକାଠି ସମୟ ବିତାଇବା ଉଦ୍ଦେଶ୍ୟରେ ଯାଇଥିଲେ ଗାଧୋଇବାକୁ। କିନ୍ତୁ ଏଇ ଗାଧୋଇବା ତାଙ୍କ ପାଇଁ କାଳ ହେଲା। ଏଭଳି ଅଘଟଣ ତାଙ୍କ ସହ ଘଟିଯିବ ବୋଲି ସେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଗାଧୋଇବା ସମୟରେ ଅକାତ କାତ ପାଣି ତାଙ୍କୁ ଭସାଇ ନେଇଗଲା। ଚାହୁଁ ଚାହୁଁ ଭାସିଗଲେ ଜ୍ୱାଇଁ। ଅନ୍ୟ ସଡ଼ୁମାନେ ପାଖରେ ଥିଲେ, ସେମାନେ ମଧ୍ୟ ସେଠାରେ ଗାଧୋଇଥିଲେ। କିନ୍ତୁ ଏପରି ସ୍ଥିତି ଆସିଲା ଯେ ସେମାନେ ଚାହିଁକି ବି ମଧ୍ୟ ତାଙ୍କ ଜୀବନ ରକ୍ଷା କରିପାରିନଥିଲେ। ପରେ ପ୍ରଘଟ ହୋଇଗଲା ଶ୍ୱଶୁର ଘର ଅଞ୍ଚଳରେ ଜ୍ୱାଇଁର ଜୀବନ ଚାଲିଗଲା। କେନାଲ ପାଇପ୍ରେ ଗାଧୋଇବା ବେଳେ ପଶିଗଲେ ଯୁବକ। ଏଭଳି ଅଭାବନୀୟ ଘଟଣା ମୁରିବାହାଲ ଥାନା ପତ୍ରାପାଲି ଅଇଲାଭଟା ଯିବା କେନାଲ ପାଇପ୍ରେ ଘଟିଛି। ଅଇଲାଭଟା ଗାଁର ସନମତ ଭୋଇଙ୍କ ତିନି ଜଣ ଜ୍ୱାଇଁ ଗାଧୋଇବାକୁ ଆସିଥିବା ବେଳେ କେନାଲ ପାଇପ୍ରେ ହଠାତ୍ ପଶିଯାଇଥିଲେ ମନ। ମୃତକ ଜଣକ ହେଉଛନ୍ତି ଜାମକାନି ଗାଁର ମନ ମାଝି। ଆମେ ତିନି ଜଣ ଗାଧୋଉଥିନୁ, ଆରୁ ଦୁଇଟା ଛୁଆ ଥିଲେ, ତାର ଛୁଆ ଆରୁ ସେ ଆମର ଆର ଗୋଟେ ଛୋଟ ଛୁଆ, ଜାଣି ଲଗେଇନି। ତାପରେ ଗାଧୋଉଥିଲୁ, ସେମାନେ ଅଚାନକ ପଶିଗଲେ ଭିତରକେ, ଘିଚି ନେଇଗଲା ପାଣି। ତାପରେ ଦେଖ ଦେଖ ବୋଲୁନ୍ ବୋଲୁନ୍ ଆର୍ ନେଇ ଧରିପାରିଲୁ ନାଇଁ ଆମେ ତାକେ। ତାପରେ ଆମେ ଡାକି ଡୁକା ଗଲୁ, ତାପରେ ଲୋକମାନେ ଆସିଲେ, ହେନୁ ରଡ଼ା କିର୍ଲା କଲା ପରେ ଲୋକମାନେ ସବୁ ଆସିଲେ। ମୋର ସଡ଼ୁଏ, ତାଙ୍କର ନାଁ ମୋହନ ମାଝି। ଆମେ ପାଇପ୍ ତିନ ଲୋକ ଥିନୁ, ଆମେ ଆର ଛୁଆ ଦୁଇଟା। ହଁ ମୋର ସଲା ବି ସାଙ୍ଗେ ଥିଲେ ଯେ ସେମାନେ ପଲାଲେ, ଜାଣିଲ କି ଛୁଆମାନେ ଅଛନ୍ ଦେଖିକରି ବୋଇଲେ। ଆର ଅଇଲାଭଟା ଗାଁ ଶ୍ୱଶୁର ଘରକୁ କୌଣସି କାମରେ ଆସିଥିଲେ। ଦୁଇ ଜଣ ସଡ଼ୁ ସହ ଗାଧୋଇବାକୁ ଯାଇଥିଲେ, ହେଲେ ହଠାତ୍ ବୁଡ଼ି ଯାଇଥିଲେ ମନ। ମନଙ୍କୁ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ ଦୁଇ ସଡ଼ୁ। ପରେ ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏଥିସହ ଦମକଳ ବାହିନୀ ଦୀର୍ଘ 4 ଘଣ୍ଟା ଖୋଜିବା ପରେ ମୃତଦେହ ପାଇପ୍ ଭିତରୁ ବାହାରିଥିଲା। ଏନେଇ ଘଟଣାସ୍ଥଳରେ ମୁରିବାହାଲ ତହସିଲଦାର ପହଞ୍ଚି ତଦନ୍ତ କରୁଛନ୍ତି। ଏହି ଘଟଣାକୁ ନେଇ ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତିନି ଭେନେ ମନେ ଏକାସାରେ ଗାଧି ଆସିଲେ, ଆଉ ଭଞ୍ଜା ଆଇଥିଲେ, ଆଉ ମୁଇଁ ଆଗା ଥିନି ଯେ ହେନ ଗାଡ଼ା ଅଛି ଆରାମସେ ଛୁଆ ଲୋକମାନଙ୍କୁ ନେଇ ଛାଡ଼ିବ ବୋଲି କହିନି। ଆଉ ତାପରେ ମୁଇଁ ଘରେ ମୋର ବାପାକେ ଏଇଟା ସେଲେ ଲଗା ହେଇଥିଲା କି ଯେ ମୁଁ ଏତିକି ଦେଖିଗନି ଯେ। ତାପରେ ମୋର ଭେନି ନଡ଼ଦି ନଡ଼ଦି ଗଲା, ଆଉ ଏତେ ମୋର ସଡ଼ୁ ଭିତରେ ସମି ଗଲେନି ବୋଲିକରି ସେମାନେ ହାତ ଧରି ଦେଖିଲେ, ଦୁଇ ଲୋକ ଧରି ଦେଖିଲେ ନି ଘିଚି ପାରି, ପାନ୍ ବହୁତ ପୁରା ଫାସ୍ରେ ଭାଗିଗଲା ମନ ମାଝି ଜାମକାନିର। ନିଜ ସ୍ୱାମୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମନଙ୍କ ସ୍ତ୍ରୀ। ମଥାରୁ ସିନ୍ଦୁର ଲିଭିଗଲା, ଏବେ ତାଙ୍କ ପିଲାଙ୍କ ଭବିଷ୍ୟତ କିପରି ଗଢ଼ିବେ ସେ ନେଇ ଚିନ୍ତାରେ। କଣ୍ଟାବାଞ୍ଜିରୁ ଦୀପକ କୁମାର ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।